ବହି ଚୋର ମନ୍ତ୍ରୀ ବହି ଚୋରି କରି କାନ୍ଥରେ ଲୁଚାଇଥିଲେ, କିଏ ସେହି ମନ୍ତ୍ରୀ? ଡାଲି ଚୋର ନେତାଙ୍କ କଥା ତ ଶୁଣିଥିବେ, ଏହା ବି ଶୁଣିଥିବେ ଗୋଖାଦ୍ୟ ଖାଇଯାଇଥିବା ମନ୍ତ୍ରୀଙ୍କ କଥା। ଏବେ ଶୁଣନ୍ତୁ ଜଣେ ବହି ଚୋର ମନ୍ତ୍ରୀଙ୍କ କଥା, ଜାଣିବା ପୂର୍ବତନ ମନ୍ତ୍ରୀଙ୍କ କାରନାମାର କାହାଣୀ। ବହି ଚୋରି କରିଥିଲେ, କାନ୍ଥ ଭିତରେ ସିମେଣ୍ଟ ମାରି ଲୁଚାଇ ଦେଇଥିଲେ, ଆଖିରେ କଳା ଚଷମା, ଦାନ୍ତ ଚିପି ଚିପି ଟିଭି ବୁମ୍ ଆଗରେ ଦିଅନ୍ତି ଜବରଦସ୍ତ ବାଲ। ସମାଜବାଦୀ ପାର୍ଟି ଶାସନ କାଳରେ ଉତ୍ତରପ୍ରଦେଶରେ ଦିନେ ଥିଲା ତାଙ୍କର ନାହି ନଥିବା ଦବଦବା। ଭାଉ ଏତେ ଯେ ଆଇପିଏସ୍ ଆଇଏସ୍କୁ ବି ଉଠବସ୍ କରିବାକୁ ଧମକ ଦେଉଥିଲେ, କିନ୍ତୁ ଶାସନ ବଦଳିଲା, ଯୋଗୀ ଆସିଲେ ଆଉ ଉଡ଼ିଗଲା ନେତାଙ୍କ ରଙ୍ଗ। ଦିନେ ରାମପୁରକୁ ନିଜର ବ୍ୟକ୍ତିଗତ ଜାଗିର ଭାବୁଥିବା ଆଜମ ଖାନ ଯୋଗୀ ଅମଳରେ ଜେଲ୍ରେ କରୋନା କାଳ କାଟିବା ପରେ କିଛି ଦିନ ହେବା ପରେ ବାହାରକୁ ଆସିଛନ୍ତି, କିନ୍ତୁ ତାଙ୍କ ଟେନସନ୍ ଯାଉନି। କାରଣ ଯୋଗୀ ଆଜମଙ୍କ କଳା ସାମ୍ରାଜ୍ୟ ପଛରେ ଏମିତି ପଡ଼ିଛନ୍ତି ଯେମିତି ସୂର୍ଯ୍ୟ ପଛରେ ରାହୁ। ଜେଲ୍ରୁ ଫେରିଥିବା ଆଜମଙ୍କ ବିରୁଦ୍ଧରେ ଆସିଛି ନୂଆ ଅଭିଯୋଗ, ଅଭିଯୋଗ ତ ନୁହେଁ, ସ୍ପଟ୍ରୁ ମିଳିସାରିଛି ପ୍ରମାଣ। ଆଜମଙ୍କ ବିରୁଦ୍ଧରେ ବହି ଚୋରିର ଅଭିଯୋଗ ଆସିଛି। ଠିକ୍ ଶୁଣିଛନ୍ତି ଆପଣ, ଉତ୍ତରପ୍ରଦେଶର ଏହି ଟାଣୁଆ ନେତା ରାମପୁରର ଓରିଏଣ୍ଟାଲ କଲେଜ ଲାଇବ୍ରେରୀରୁ 10,000ରୁ ଅଧିକ ବହି ଚୋରି କରିଛନ୍ତି ବୋଲି ଆଗରୁ ଅଭିଯୋଗ ଥିଲା। ମଙ୍ଗଳବାର ଦିନ ପୋଲିସ ତାର ପ୍ରମାଣ ବି ପାଇଛି। ଆଜମଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଜୋହର ବିଶ୍ୱବିଦ୍ୟାଳୟର କାନ୍ଥ ଭିତରୁ ବାହାରିଛି ବହି। ଆଜ୍ଞା ହଁ, ବହି ଚୋରି କରି ତାକୁ ୟୁନିଭର୍ସିଟିର ଲିଫ୍ଟ ସାଫ୍ଟର କାନ୍ଥ ଭିତରେ ଲୁଚାଇ ରଖାଯାଇଥିଲା, ଯେମିତି କାହା ନଜର ପଡ଼ିବ ନାହିଁ, ସେଥିପାଇଁ ତା ଉପରେ ପଲସ୍ତରା ମଧ୍ୟ ମରାଯାଇଥିଲା। ଚାରିଦିନ ତଳେ ଅନବର ଓ ସଲିମ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ଗିରଫଦାରୀ ପରେ ଓରିଏଣ୍ଟାଲ କଲେଜର ପ୍ରିନ୍ସିପାଲ ଚୋରି ବହି ସହିତ ଏହି ବ୍ୟକ୍ତିଙ୍କ ସମ୍ପର୍କ ଅଛି ବୋଲି ଅଭିଯୋଗ କରିଥିଲେ। ପୋଲିସ ଜେରାରେ ଅଭିଯୁକ୍ତ ବହି ସବୁ ବିଶ୍ୱବିଦ୍ୟାଳୟର କାନ୍ଥ ଭିତରେ ଅଛି ବୋଲି କହିଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ନେଇ କାନ୍ଥ ଭାଙ୍ଗି ବହି ଉଦ୍ଧାର କରିଥିଲେ। 1974 ମସିହାରେ ରାମପୁରର ନବାବ ଏହି ମଦ୍ରାସା ଆଲିଆ ପ୍ରତିଷ୍ଠା କରିଥିଲେ। ସେ ସମୟରେ ଏହା ଭାରତର ସବୁଠାରୁ ବଡ଼ ଲାଇବ୍ରେରୀ ଥିଲା, ପରେ ଏହାର ନାମ ବଦଳି ଓରିଏଣ୍ଟାଲ କଲେଜ ହୋଇଥିଲା। ସେହି ଓରିଏଣ୍ଟାଲ କଲେଜରୁ 10,000 ବହି ଚୋରି ହୋଇଥିବା ଅଭିଯୋଗ 2016 ହୋଇଥିଲା। ନବାବ ପରିବାରର ଅଭିଯୋଗ ଥିଲା ଯେ ଆଜମ ଖାନ, ତାଙ୍କ ପତ୍ନୀ ଓ ପୁଅ ବହି ସବୁ ଚୋରି କରିଛନ୍ତି। ତେବେ ଖାଲି ବହି ନୁହେଁ, ଆଜମ ଖାନ ମଧ୍ୟ ମ୍ୟୁନିସିପାଲିଟିର ଏକ ଅଟୋମେଟିକ୍ ସୁଇପିଂ ମେସିନ୍ ଉଠାଇ ଆଣି ବିଶ୍ୱବିଦ୍ୟାଳୟ ଓଳାଉଥିବା ଅଭିଯୋଗ ଥିଲା। ବୁଧବାର ଦିନ ସେହି ମେସିନ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି, କାରଣ ସରକାର ବଦଳିବା ପରେ ଆଜମ ଖାନ ମେସିନ୍କୁ କଭର ଦେଇଥିଲେ। ଏହା ସହ କିଛି ଆସବାବପତ୍ର ମଧ୍ୟ ଉଦ୍ଧାର ହୋଇଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ସୋମବାରରୁ ଶୁକ୍ରବାର ରାତି 8:30।